ଆଜ୍ଞା ଭାବନ୍ତୁ, ମରୁଭୂମିରେ ଟୋପେ ପାଣି ମିଳିବା କେଡ଼େ ସ୍ୱପ୍ନର କଥା, ଆଉ ଯଦି ତାର କୌଣସି ପ୍ରକାର ସନ୍ଧାନ ମିଳିଯାଏ କି ଲାଗେ ଏଇଠି ପାଣି ମିଳିବ, ତାହେଲେ ସେଇଠିକାର ଥିବା ଲୋକମାନେ ତାଙ୍କ ଖୁସି ଆଜ୍ଞା କହିଲେ ନ ସରେ। କିନ୍ତୁ ଯଦି ଯାଇକି ପାଣିଟା ଦେଖିଲା ବେଳକୁ ପାଣିଟା ପାଣି ନଥିବ, ଜହର ଥିବ, ତାହେଲେ ଭାବନ୍ତୁ ନା ସେ ଲୋକ ସେ ପାଣି ପିଇ ପାରୁଥିବ, ନା ସେଠି ବିନା ଶୋଷରେ ରହିପାରୁଥିବ। ଏଠି ଏବେ ଏଇ ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଅବସ୍ଥା ଆଜ୍ଞା ସେମିତି, ନା ସେମାନଙ୍କ ପାଖରେ ରହିବାର ଢଙ୍ଗର ଘରଟେ ଅଛି, ନା ତାଙ୍କ ପିଲାମାନେ ପଢ଼ିବା ପାଇଁ ସ୍କୁଲଟେ ଅଛି, ନା ସେମାନେ ଭଲ ରୋଜଗାର କରିପାରୁଛନ୍ତି, ନା ସେମାନେ ଭଲରେ ବଞ୍ଚିପାରୁଛନ୍ତି। ଆଜ୍ଞା ଏଇସବୁକୁ ବାଦ୍ ଦେଲା ପରେ ଗୋଟେ ସୁନିଶ୍ଚିତ କଥାଟେ ଅଛି, କେହି ନା କେହି କେବେ ନା କେବେ ଦେହ ଖରାପରେ ପଡ଼ିବେ ଆଜ୍ଞା। ଆଉ ସେମାନେ ଷ୍ଟିଲ୍ ବଡ଼ର ନୁହନ୍ତି ଯେ ତାଙ୍କେ କିଛି ହେବନି। ହଁ, ଏଇଟା ଅଲଗା କଥା ଯେ ସେମାନଙ୍କର ଅତ୍ୟାଶୟ ହେଲେ ସେମାନେ ଯାଇ ଡାକ୍ତରଖାନା ଯାଆନ୍ତି, ନହେଲେ ଦେହରେ ଦେହରେ ମାନନ୍ତି, ହେଲେ ବି ତାଙ୍କୁ ଆଜ୍ଞା ଡାକ୍ତରଖାନା ଲୋଡ଼ା। ହେଲେ ସେଇ ଜାଗାରେ ଗୋଟେ ବି ଡାକ୍ତରଖାନା ନାହିଁ, ଆଫ୍ଟର ଲଙ୍ଗ୍ ଟାଇମ୍ ସେଇଠି ଗୋଟେ ଡାକ୍ତରଖାନା ଖୋଲିଲା, ସେ ପୁଣି ହୋମିଓପାଥି ହସ୍ପିଟାଲ। ତାପରେ ମାତ୍ର ସେଇଠିକାର ଲୋକମାନଙ୍କର ଖୁସି ନ କହିବା ଭଲ, ଏତେ ଖୁସି ଥିଲେ ଯେମିତି ଏକା ବର୍ଷ ବର୍ଷ ଧରିକି ବର୍ଷା ହେଇନଥିବ, ଥରୁଟେ ଆଜ୍ଞା ବର୍ଷା ହେଇଗଲେ ଲୋକମାନଙ୍କ ମନରେ ଯେତିକି ଖୁସି ଆସେ ଆଜ୍ଞା ସେମାନେ ସେତିକି ଖୁସି ଥିଲେ। କିନ୍ତୁ ସେଇ ଖୁସି ତାଙ୍କର ପାଣି ଫୋଟକା ଭଳିଆ ମିଳେଇଗଲା, କ'ଣ ପାଇଁ ଜାଣିଛନ୍ତି? ହସ୍ପିଟାଲର ଅବସ୍ଥା ଦେଖନ୍ତୁ, ବୁଝିଯିବେ। ଆଜ୍ଞା ଏଇ ହସ୍ପିଟାଲଟା 10 ବର୍ଷ ପୂର୍ବର, ସେତେବେଳେ ଆମର ସିଦ୍ଧାନ୍ତ ସାର୍ ସିଏ ମାତ୍ର ଯାଇକି ସେଇଟାକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜ୍ଞା ସେତେବେଳେ 9 ଲକ୍ଷ ଟଙ୍କା ଦେଇକି ସେ ହସ୍ପିଟାଲଟା ଉନ୍ନତିକରଣ ପାଇଁକି କରାହେଇଥିଲା। କିନ୍ତୁ ଆଜିକା ଡେଟ୍ରେ ସେ ହସ୍ପିଟାଲଟା ଭୂତ କୋଠରୀ ଆଜ୍ଞା ହେଇଯାଇଛି। ଗଜପତିରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ଦେଖିବେ, ହସ୍ପିଟାଲଟାକୁ ଦେଖି ବୁଝିଯାଆନ୍ତୁ ଯେ ସେଠିକାର ଲୋକମାନଙ୍କର ଅବସ୍ଥା କ'ଣ ଥିବ। ଆଜ୍ଞା ଏ ହସ୍ପିଟାଲଟା ଏବେ ଭୂତ କୋଠରୀରେ ଆଜ୍ଞା କମ୍ ଲାଗୁନି, ଯଦି ହସ୍ପିଟାଲର ଅବସ୍ଥା ଏମିତି, ଏଠିକି ଆସୁଥିବା ରୋଗୀ ସେ ପୁଣି ମାନେ ଡାକ୍ତର କ'ଣ ରହିଥିବେ ସେଇଟା ମୁଁ ଜାଣିନି। ଏଠି ହୋମିଓପାଥି ହସ୍ପିଟାଲଟା ବି ଠିକ୍ସେ ଚାଲିପାରୁନି, ଏଠି କ'ଣ ସେ ବଡ଼ ହସ୍ପିଟାଲ କ'ଣ ହେବ, ଆଉ ଏଠି MBBS ଡକ୍ଟର ଆସି କ'ଣ ରହିବେ, ଆଉ ଏ ଲୋକମାନଙ୍କୁ ଟ୍ରିଟମେଣ୍ଟ କ'ଣ କରିବେ। ହେଇଟି ଭାଇନା ଜଣେ କ'ଣ କହିଲେଣି, ଶୁଣନ୍ତୁ। ବାପା ଥିଲା ବେଳକୁ ଏ ଘରେ ଗୋଟେ 25 ବର୍ଷ ରହିଲୁ, ସେଠୁ ତାଙ୍କ କାଳ ହେଇଗଲେ, ସେଠୁ ଆଉ ଗୋଟେ କମ୍ପାଉଣ୍ଡର ତାଙ୍କ ବଦଳି ଆସିଲେ, ଆସିଲା ପରେ ତାଙ୍କେ ଗୋଟେ 3 ମାସ ରହିଲେ ତାଙ୍କ କାଳ ହେଇଗଲେ, ସେ କମ୍ପାଉଣ୍ଡର ହେଲା, ତାପରଠୁ ଆଉ କିଏ ରହୁନାହାନ୍ତି। ହାଇ, ତାମାନେ ଏ ସାର୍ ଜଣଙ୍କ ହେଉଛନ୍ତି ପୂର୍ବତନ କମ୍ପାଉଣ୍ଡର ସାର୍ଙ୍କର ପୁଅ, ସିଏ ଏଇନେ କହିଲେଣି ତାଙ୍କ ବାପା ଗଲା ପରେ ଆହୁରି ଜଣେ ରହିଲେ, 3 ମାସ ପରେ ସିଏ ବି ଚାଲିଗଲେ, ତାପରେ ଆଉ କେହି ରହୁନାହାନ୍ତି। ଆରେ ମୁଁ ଅଜାଣତରେ କହିଦେଇଥିଲି ବା, ଏଇଟା ଭୂତ କୋଠରୀ ସତେ ଭୂତ କୋଠରୀ ହେଇଗଲା ନା କ'ଣ? ଗୋଟେ 3 ମାସ ରହିଲେ ତାଙ୍କ କାଳ ହେଇଗଲେ, ସେ କମ୍ପାଉଣ୍ଡର ହେଲା, ତାପରଠୁ ଆଉ କିଏ ରହୁନାହାନ୍ତି। ଆଜ୍ଞା ସେସବୁ କଥା 2022ରେ କିଛି କାମ କରେନି, ଭୂତ କୋଠରୀ ପ୍ରେତ କୋଠରୀ ସେରା ସବୁ କିଛି କାମ କରେନି। ସତ କଥାଟି ହେଉଛି ଲୋକମାନଙ୍କୁ ଟ୍ରିଟମେଣ୍ଟ ଲୋଡ଼ା, ଲୋକମାନଙ୍କର ଦେହ ଖରାପ ହେଉଛି, ଆଉ ସେମାନଙ୍କୁ ନିହାତି ଜଣେ ଡକ୍ଟର ଆବଶ୍ୟକ। ଯଦି ସେଇଠି ହସ୍ପିଟାଲର ଅବସ୍ଥା ଏମିତି, ବର୍ଷ ବର୍ଷ ଧରିକି ସେଠି ଡାକ୍ତର ନାହାନ୍ତି, ଗଜପତି ଭଳିଆ ଜିଲ୍ଲାରେ ସେଇଠି ଯଦି ଏତିକି ସୁବିଧା ସରକାର ସେମାନଙ୍କୁ ଯୋଗାଇ ଦେଉନାହାନ୍ତି, ଆଉ କ'ଣଟା ଦେବେ? ହଉ, ଏତିକିରେ କଥା ସରନି ଆଜ୍ଞା, ଏବେ ଆଉ ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ସେ ଗୋଟେ ଡକ୍ଟର ଆଗ ଥିଲା, ସେ କେତେ ଦିନ ରହିଲା ସେଠି, ସେ ପଳେଇଲା, ସେ ଆଉ କିଏ ପଚରା ହଉନାହିଁ। ଦେଖୁନୁ ଘର ଏଠି ସୁନ୍ଦର ତିଆରି ହେଲା, ବେକାରିଆ କି ଲୋକ ଗୋଟିଏ ଔଷଧ ପତ୍ର ନାହିଁ, କିଛି ନାହିଁ, କିଛି ବେକାରିଆ ଆଜ୍ଞା ସେମିତି ହେଉଛି। ଏଇଟା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ହୋମିଓପାଥିକୁ ଗୋଟେ ସ୍ପେଶାଲ ଜାଗା ଦିଆହେଇଛି, କିନ୍ତୁ ଆମ ରାଜ୍ୟର ଅବସ୍ଥା ଦେଖନ୍ତୁ। ସରକାର କେବେ ଆ ପ୍ରତି ଜାଗ୍ରତ ହେବେ, କେବେ ଲୋକମାନଙ୍କ ଦୁଃଖ ଫେରିବ, ସେଇଟା ତ ମୁଁ ଜାଣିନି। କିନ୍ତୁ ଏମାନଙ୍କ ପରିସ୍ଥିତି ଦେଖିକି ଏତିକି ବୁଝିପାରୁଛି, ଏମାନେ ସତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆଜ୍ଞା ଏ ହସ୍ପିଟାଲ ଯଦି ଚାଲିବ, ତାହେଲେ ଉଦୟପୁର, ପରିମଳ ଆଉ ଅନୁଗୁଳ ଭଳିଆ 5-6ଟି ପଞ୍ଚାୟତର ଲୋକ ଟ୍ରିଟମେଣ୍ଟ ପାଇପାରିବେ। ଆଜ୍ଞା ମୁଁ ସରକାରଙ୍କୁ ବିନମ୍ର ଭାବେ ଜଣାଉଛି,
ଦୟାପୂର୍ବକ ଏ ହସ୍ପିଟାଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କ'ଣ ପାଇଁ ଏଠି ବହୁତ ଲୋକମାନେ ଏଇ ହସ୍ପିଟାଲ ଉପରେ ନିର୍ଭରଶୀଳ, ଆଉ ସେମାନେ ଆପଣମାନଙ୍କ ଉପରେ ଯେତିକି ଭରସା ରଖିଛନ୍ତି ସେ ଭରସାଟା ଭାଙ୍ଗି ତ ସାରିଛି, ଆଗକୁ ଯେମିତି ପୁରା ନ ଭାଙ୍ଗି ଯାଉ ସେ ବାବଦରେ ଆପଣ ଟିକେ ଜାଗ୍ରତ ହୁଅନ୍ତୁ।